ହେଉଛି ଗଲାଳସର। ପ୍ରତ୍ୟେକଟି ଘଟଣା ଯେତେବେଳେ ଦୁର୍ଘଟଣାର ପରିଣତ ହୁଏ ସେତେବେଳେ ଏ ଗଲାଳସରର ଆବିର୍ଭାବ ହୁଏ। ମହାଭାରତର ଗଲାଳସର ସବୁ ଆପଣଙ୍କ କଥା ଡାଇରେକ୍ଟ ଟିପି ରଖୁଛି। ଜଣେ ମଣିଷ ଟଙ୍କା ପାଇଁ ଅନ୍ୟ ଜଣକୁ ବଞ୍ଚଉଥିଲା ବେଳେ ଆଉ ଜଣେ ମଣିଷ ତାକୁ ଅବିଶ୍ୱାସ କରୁଛି। এই କଳିଯୁଗର ମଣିଷ ମାନଙ୍କୁ ଏତେ ଅବିଶ୍ୱାସ କାହିଁକି? ଜଣେ ସ୍ତ୍ରୀ ଟଙ୍କା ପାଇଁ ତା ସ୍ୱାମୀକୁ ଅବିଶ୍ୱାସ କରୁଛି, ଆଉ ଜଣେ ଭାଇ ଟଙ୍କା ପାଇଁ ତା ଭାଇକୁ ଅବିଶ୍ୱାସ କରୁଛି, ଆଉ ଅବିଶ୍ୱାସ କରୁଛି ଏଭଳି ଶ୍ୱଶୁର ତା ଜ୍ୱାଇଁକୁ ଅବିଶ୍ୱାସ କରୁଛି। କାହିଁକି ଟଙ୍କା ପାଇଁ ଏ ମଣିଷ ଭିତରେ ଚାଲିଛି ଏମିତି ଜଣା ଉତ୍ତରା। ଧନରେ ସ୍ତ୍ରୀ, ଧନରେ ଭାଇ, ଆଉ ସବୁଠାରୁ ଧନ୍ୟବାଦ ଦେବି ସମାଜରେ ବୁଲୁଥିବା ଏଭଳି ଶ୍ୱଶୁରମାନଙ୍କୁ। ଆସୁଛି ମଉସା, ଏ ଗଲାଳସରର ଆପଣଙ୍କ ପାଇଁ କୋଟି କୋଟି ନମସ୍କାର। ହେଲେ ଆପଣ ହିଁ ବିଚାର କରିବେ ଏ ଟଙ୍କା କାହାର? କାହିଁକି ତମେ ଏତେ ବଡ଼ ଭୁଲ କଲ? ଲକ୍ଷେ ଟଙ୍କା ପାଇଁ ତମେ ଶେଷରେ ତମ କିଡନୀଟା ବିକ୍ରି କରିଦେଲ। তুমি করুণিয়ে মধ্যে মধ্যে সারিলামে କେମିତି ସହିଥାନ୍ତେ? ମୋ ପରା ଭାଇ ଭାଇ ହେ ଭାଇର ସର୍ବନାଶ ମୁଁ ଦେଖିଥାନ୍ତି କେମିତି? ତାଛଡ଼ା ମୋ ଜୀବନ ଠାରୁ ମୋ ଭାଇ ମାନଙ୍କର ଜୀବନ ବହୁତ ମୂଲ୍ୟବାନ। ଏଥର ମନ ଶାନ୍ତି ହେଇଗଲା ତ ମୋନାଲିସା ମ୍ୟାଡାମ? କେମିତି କେମିତି ଏତେ ବଡ଼ ମିଛ କଥା ନିଜ ସ୍ୱାମୀ ନାଁରେ କହିପାରିଲେ?